Hello guys, welcome to my mini vlog. Previous ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ଆମର ଲଞ୍ଚରେ ଚିକେନ୍ର ପ୍ଲାନ୍ ଥିଲା, ବାକି ସେଇଟା ହେଇପାରିନଥିଲା। ତ ଆମେ ଡିନରରେ ଆଜି ଦେଶୀ ଚିକେନ୍ର ପ୍ଲାନ୍ କଲୁ। ମୁଁ ଏଇଠି ଚିକେନ୍କୁ ଭଲ ଭାବରେ ଧୋଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଦେନ୍ ତାପରେ ଏଇଠି ହାଲକା ଆଳୁ ଫ୍ରାଏ କରିଥିଲି ଆଉ ପିଆଜ ମସଲା ବନାଉଥିଲି। ତାପରେ ଏଇଠି ଦିବ୍ୟ ଗୋଟା ମସଲା ଯାହା ବି ସବୁ ଅଛି, ତା'ର ଗୋଟେ ପାଉଡ଼ର ବନାଉଥିଲେ। ଦେନ୍ ମୁଁ ବେଶୀ କିଛି ଭିଡ଼ିଓ ଆଜି ସୁଟ୍ କରିପାରିନଥିଲି, ମୋର କିଛି କାମ ରହିଯାଇଥିଲା। କାମ ସାରି ଆସି ଦେଖେ ତ ଦିବ୍ୟ ପୁରା ମସ୍ତ ଚିକେନ୍ କଷା ବନେଇକି ଏକଦମ ପୁରା ରେଡ଼ି କରିଦେଇଥିଲେ। ଦେନ୍ ଏଇଠି ଦେଖିପାରୁଥିବେ, ଚିକେନ୍ ତରକାରୀଟା ଏଇଠି କେତେ ସୁନ୍ଦର ଚିକେନ ଦେଖାହେଉଛି। ତରକାରୀ। ଚିକେନ୍ ସାଙ୍ଗକୁ ଚକୁଳି ପିଠା ଆଜିର ଟେଷ୍ଟି ଡିନର୍ ସ୍ପେଶାଲ୍ ଦେଖାଯାଉଛି ଥିଲା। ପୁରା। ଦିବ୍ୟା ଏଇଠି ଫଟାଫଟ ବାଢ଼ି ଆଣିଥିଲେ ଆମେ ଦେନ୍ ଖାଇବା ପାଇଁକା। ଏଇଠି ବହୁତ ହିଁ ଲେଟ୍ ହେଇଯାଇଥିଲା, ତ ଆମେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଲାଗି ପଡ଼ିଥିଲୁ ଖାଇବାରେ। ବହୁତ ହିଁ ଟେଷ୍ଟି ହେଇଥିଲା ଚିକେନ୍ ତରକାରୀ। ସତରେ ଚିକେନ୍ ଖାଇକି ପୁରା ମଜା ଆସିଗଲା। କେଉଁମାନଙ୍କୁ ଚିକେନ୍ ସାଙ୍ଗରେ ଚକୁଳି ପିଠା ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ମୋତେ ଚିକେନ୍ ସାଙ୍ଗରେ ଭାତ ଖାଇବା ପାଇଁ ବି ଭଲ ଲାଗେ, ବାକି ଡିନର୍ ଯେହେତୁ ଆମେ କଲୁ, ତ ସେଥିପାଇଁ ଚକୁଳି ପିଠାର ପ୍ଲାନ୍ କରିଥିଲୁ। ବହୁତ ହିଁ ଟେଷ୍ଟି ଥିଲା। ମୋ ରୁମମେଟ୍ ତ ଆଜ୍ ୟୁଜୁଆଲ୍ ସବୁବେଳେ ଭଲ ହିଁ ଚିକେନଟା ତ ରୋଷେଇ ବଢ଼ିଆ ବନାନ୍ତି। ଏଇଠି ଦେଖାଯାଉଛି। ଦିବ୍ୟା ଏଇଠି ଖାଉଥିଲେ। ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।